ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି ବା ଜଏଣ୍ଟ ରାସନ କାର୍ଡ଼ରୁ ନାମଟି କାଟି ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଦେଖୁଥାନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, 2024ର ନୂଆ ରାସନ ଲିଷ୍ଟ ଆସିଯାଇଛି। ଏହି ଭିଡ଼ିଓରେ ମୁଁ ଦୁଇଟି ଉପାୟ ବତେଇବି। ଏହି ଦୁଇଟି ଉପାୟରେ ଆପଣମାନେ ରାସନ ଲିଷ୍ଟରୁ ଆପଣଙ୍କର ନାମଟି ଚେକ୍ କରିପାରିବେ। ତା ଆଗରୁ ଯଦି ଏମିତି ସରକାରୀ ଯୋଜନା ଗୁଡ଼ିକ ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମ ମୋବାଇଲ କିମ୍ବା କମ୍ପ୍ୟୁଟରର ଯେକୌଣସି ବ୍ରାଉଜରଟିକୁ ଓପନ୍ କରିଦେବା। ଏଠାରେ ଟାଇପ୍ କରିବା PDS Odisha ଏବଂ ସର୍ଚ୍ଚ କରିଦେବା। ଏଠାରେ ଦେଖନ୍ତୁ, FSCW Odisha ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ପେଜ୍ଟି ଖୋଲିଯାଇଛି। ଏବେ NFSA card and beneficiary ଉପରେ କ୍ଲିକ୍ କରିଦେବା। ଏଠାରେ ଜିଲ୍ଲାଟି ସିଲେକ୍ଟ କରିଦେବା, ତାପରେ ବ୍ଲକଟି ସିଲେକ୍ଟ କରିଦେବା। ତାପରେ ଏଠାରେ ଦେଖନ୍ତୁ, FPS ଲେଖା ହୋଇଛି। FPS ହେଉଛି ଯୋଗାଣ କେନ୍ଦ୍ର ଗୁଡ଼ିକ। ଏଠାରେ ଆପଣଙ୍କ ପାଖରେ ଯେଉଁ କେନ୍ଦ୍ରରୁ ଆପଣ ଚାଉଳ ନେବେ, ସେଇ ଚାଉଳ କେନ୍ଦ୍ରଟିକୁ ସିଲେକ୍ଟ କରିଦେବେ। ଯଦି ସେଇ କେନ୍ଦ୍ରର ନାମଟି ଜାଣିନାହାନ୍ତି, ତାହେଲେ ସେଇ କେନ୍ଦ୍ରରୁ ଯେଉଁମାନେ ସାମଗ୍ରୀ ପାଉଥିବେ, ସେମାନଙ୍କର ରାସନ କାର୍ଡ଼ରେ ସେଇ କେନ୍ଦ୍ରର ନାମଟି ଲେଖା ହୋଇଥିବ। ସେଇ ନାମଟି ଏଠାରେ ବାଛି ସିଲେକ୍ଟ କରିଦେବେ ଏବଂ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠାରେ ସେଇ କେନ୍ଦ୍ରର ସବୁ ଡାଟା ଆସିଯାଇଛି। ଏଠାରେ ଆପଣମାନେ ନିଜ ନାମଟି ଦେଖିପାରିବେ, ନହେଲେ ଏଠାରେ ସର୍ଚ୍ଚ ବାର୍ ଅଛି, ଏଠାରେ ଆପଣ ନାମଟି ଲେଖିକି ସର୍ଚ୍ଚ ମଧ୍ୟ କରିପାରିବେ। ମନେ ରଖନ୍ତୁ, ଡାଟା ଗୁଡ଼ିକ ଏଠାରେ ଇଂଲିଶରେ ଆଉ ଓଡ଼ିଆରେ ଅଛି। ଯଦି ସର୍ଚ୍ଚ କରିବେ, ତାହେଲେ ଇଂଲିଶ ଏବଂ ଓଡ଼ିଆ ଉଭୟ ଲାଙ୍ଗୁଏଜରେ ସର୍ଚ୍ଚ କରିବାକୁ ହେବ। ଯଦି ଇଂଲିଶରେ ସର୍ଚ୍ଚ ରିଜଲ୍ଟ ନ ଆସେ, ତାହେଲେ ଓଡ଼ିଆରେ ଲେଖିକି ସର୍ଚ୍ଚ କରିପାରିବେ। ଯଦି ଲିଷ୍ଟରେ ନାମଟି ପାଇଯାଉଛନ୍ତି, ତାହେଲେ ଏଠାରେ ଦେଖନ୍ତୁ, କାର୍ଡ଼ ନମ୍ବର ଉପରେ କ୍ଲିକ୍ କରି କାର୍ଡ଼ର ସବୁ ସଦସ୍ୟମାନଙ୍କର ନାମ ଗୁଡ଼ିକ ମଧ୍ୟ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ପ୍ରଥମ ଉପାୟଟି ତ ଆପଣମାନେ ଜାଣିଲେ। ଏବେ ଦେଖିବା ଦ୍ୱିତୀୟ ଉପାୟରେ କେମିତି ଚେକ୍ କରିବା। ତ ସେଥିପାଇଁ ପ୍ରଥମେ ଗୁଗଲ୍ କ୍ରୋମ୍ଟିକୁ ଓପନ୍ କରିଦେବା ଏବଂ ଏଠାରେ ଫୁଡ଼୍ ଓଡ଼ିଶା ଟାଇପ୍ କରିଦେବା ଏବଂ ସର୍ଚ୍ଚ କରିଦେବା। ଦେଖନ୍ତୁ, ଏଠାରେ ପ୍ରଥମ ଲିଙ୍କଟି ଉପରେ କ୍ଲିକ୍ କରିଦେବା। ଫୁଡ଼୍ ଓଡ଼ିଶା ପେଜ୍ଟି ଏଠାରେ ଖୋଲିଯାଇଛି। ବର୍ତ୍ତମାନ ଏଠାରେ ଡାଉନଲୋଡ଼୍ ରାସନ କାର୍ଡ଼ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଠାରେ ରାସନ କାର୍ଡ଼ ନମ୍ବର ଲେଖା ହୋଇଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନମ୍ବରଟି ଥାଏ, ତାହେଲେ ଏଠାରେ ରାସନ କାର୍ଡ଼ ନମ୍ବରଟି ଦେଇ ଡାଉନଲୋଡ଼୍ କରିପାରିବେ। କିନ୍ତୁ ଆମ ପାଖରେ କାର୍ଡ଼ ନମ୍ବରଟି ନାହିଁ, ସେଥିପାଇଁ ଆପଣ ଏଇ ସର୍ଚ୍ଚ ବାର୍ରେ ମୋବାଇଲ ନମ୍ବର କିମ୍ବା ରାସନ କାର୍ଡ଼ ଆପ୍ଲାଏ କରିଥିବା ସମୟରେ ଯେଉଁ ଏକ୍ନୋଲେଜମେଣ୍ଟ ରିସିପ୍ଟଟି ମିଳିଥିବ, ସେଇ ରିସିପ୍ଟ ନମ୍ବରଟି ଦେଇକି ଏଠାରେ ଡାଉନଲୋଡ଼୍ ଏକ୍ନୋଲେଜମେଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯାଇଥିବ, ସେଇ OTPଟି ଏଠାରେ ଫିଲ୍ କରିଦେବେ ଏବଂ ଡାଉନଲୋଡ଼୍ ଉପରେ କ୍ଲିକ୍ କରି ରେସନ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରିକି ଜଣାନ୍ତୁ। ଆଜି ପାଇଁ ଏତିକି। ଆଗକୁ ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।